ପୁଣି ଥରେ ନୂଆ ଭିଡିଓକୁ ସ୍ୱାଗତ। ଚାଲୁଛି ଆଜି ଆମେ ଟ୍ରାଏ କରିବା OSSC ର ଆମର ଯୋଉଟା RI ଓମିନି ଫରେଷ୍ଟ ଗାର୍ଡ ରହିଲା ସେ ପୋଷ୍ଟ ଟାକୁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଆଇ ଥିଙ୍କ ମତେ ଲାଗୁଛି ଯେ ବି ସାଇଟ୍ ଟା ବନେଇଲା ସେ ଗଞ୍ଜେଇ ଖାଇକିନା ମଦ ପିଇକି ବନେଇଥିବ। ଆରେ ଭାଇ ଏତେ ଦିନ ହେଲାଣି ଆସ୍ପିରେଣ୍ଟ ମାନେ ଏତେ ହଇରାଣ ହେଲେଣି ପକେଇବା ପାଇଁ ଦିନ ରାତି ପୁରା ଚେତିକି ରହିଲେଣି। ଆଟଲିଷ୍ଟ ତ ଠିକ କରିବା କଥା ସାଇଟ୍ ଟା କଣ ଇସ୍ୟୁ ଆସୁଛି ଆକ୍ଚୁଆଲି ବୁଝିବା କଥା ନା। ତ ଚାଲନ୍ତୁ ଟ୍ରାଏ କରିବା ଆପ୍ଲାଏ କରିବା ପାଇଁ ହଉଛି କି ନାଇଁ। ଠିକ ଅଛି ଚାଲ ଟ୍ରାଏ କରି ଦେଖିବା ଆଉ। ହେଲେ ତ ଭଲ କଥା ଯଦି ହଉନି ହେଲେ କଣ କରିବା ବୁଲୁଛି ଆଉ କେତେ ସମୟ ଗଲେ ସର୍ଭର ଏରର ଦେଖୁଛି ସାଇଟ୍ ନଟ୍ ରିଚ୍ ଦେଖୁଛି। ଠିକ ଅଛି ଚାଲ ଦେଖିବା ହଉଛି କି ନାଇଁ ଆଉ ହେଲେ ତ ଭଲ କଥା। ହୁଁ, ଠିକ ଅଛି ତ ବୁଲୁଛି କାଲି ଆଉ କଣ କରିବା ବୁଲୁଛି ଆଉ ଦେଖିବା ହଉଛି କି ନାଇଁ ତାପରେ କରିବା। ଏଇଟା ଦେବେ ଆପଣ ମାନେ ଯଦି ଖୋଲିଲେ ଏଇଟା ଦେବେ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଟା ଦେବେ ଠିକ ଅଛି। ଯୋଉ ପୋଷ୍ଟ ପ୍ରିଫରେନ୍ସ ଦେଇଥିବେ ସେଇଟା ଯୋଉଟା ପାଇଁ ଆପଣ ମାନେ ପ୍ରିପେୟାର ହଉଥିବେ ସେଇ ପୋଷ୍ଟ ପ୍ରିଫରେନ୍ସ ଟା ଦେବେ। ପିଲା ଆପ୍ଲାଏ କରୁଥିବେ ସେମାନେ ICDI ସୁପରଭାଇଜର ଟାକୁ ପ୍ରଥମେ ଉପର ପ୍ରିଫରେନ୍ସ ଟା ଦେବେ ଠିକ ଅଛି। ପିଲାମାନେ ହଉଥିଲେ ଆପଣଙ୍କର ଯୋଉ ହିସାବରେ ରହିଲା ରେଭିନ୍ୟୁ ଇନ୍ସପେକ୍ଟର ଭିଲେଜ ଏଗ୍ରିକଲଚର ୱାର୍କର ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଅମିନ ଏଇ ସବୁ ଗୁଡାକ ଦେବେ। ଦେଖନ୍ତୁ ଏଇ କ୍ୟା ୟାର କଣ କରିବା ଦେଖନ୍ତୁ ଏଇଭଳିଆ ପଳେଇ ଆସୁଛି ଠିକ ଅଛି। ଆଉ କେତେବେଳେ ପିଲା ଆପ୍ଲାଏ କରିପାରିବେ କୁହନ୍ତୁ ତ? ତ ଭାଇମାନେ ଯୋଉମାନେ ବି ଆପ୍ଲାଏ କରୁଛନ୍ତି ଦୟାକରି ଅପେକ୍ଷା କରନ୍ତୁ ନାହିଁ କଳେ ବଳେ କୌଶଳେ ଲାଗି ପଡି ଆପ୍ଲାଏ କରିଦିଅନ୍ତୁ ଠିକ ଅଛି। ଡେଟ୍ ଏକ୍ସଟେଣ୍ଡ କରିବ ନ କରିବ କିଛି ଗ୍ୟାରେଣ୍ଟି ନାହିଁ ବୁଝିଲେ କି ନାଇଁ। ସେଥିପାଇଁ ଆପ୍ଲାଏ କରିଦିଅନ୍ତୁ ଯୋଉମାନେ ଆପ୍ଲାଏ କରିବା ପାଇଁ ବସିଛନ୍ତି ସେମାନେ ଲାଗି ପଡି ଆପ୍ଲାଏ କରିଦିଅନ୍ତୁ ଠିକ ଅଛି। ତ ଦେଖନ୍ତୁ ଯୋଉମାନେ ପ୍ରଥମରୁ ଆପ୍ଲାଏ କରୁଛନ୍ତି ଏଇଟା ଆପଣଙ୍କର ଆପ୍ଲିକାଣ୍ଟ ଯୋଉଟା ରହୁଛି ଆପଣଙ୍କର ନାଁ ଦେବାକୁ ପଡିବ। ଏଇଟା ଆପଣଙ୍କର ସରନେମ ଯୋଉଟା ଲାଷ୍ଟ ନେମ ଏଇଟା ଆପଣଙ୍କର ବାପାଙ୍କର ନାଁ ଦେବାକୁ ପଡିବ ଠିକ ଅଛି। ଏଇଟା ଆପଣଙ୍କର ମାଙ୍କର ନାମ ଲାଷ୍ଟରେ ସରନେମ ତାପରେ ଏଇଟା ଗୁଡାକ ଆପଣ ମାନେ ରେଜିଷ୍ଟ୍ରେସନ ଟାଇମରେ ହିଁ ଆପଣ ମାନଙ୍କର ପେଚ ହେଇଯିବ ଠିକ ଅଛି। ରେଜିଷ୍ଟ୍ରେସନ ଟାଇମରେ ଯୋଉ ଡିଟେଲ ଗୁଡା ଦେଇଥିବେ ରେଜିଷ୍ଟ୍ରେସନ ଟାଇମରେ ହିଁ ଆପଣ ମାନେ ଟିକ ଟିକ କରିବାର ଅଛି। ଏଠି ଆପଣ ମାନଙ୍କୁ ସିଗ୍ନେଚର ଅପଲୋଡ କରିବାକୁ ପଡିବ ଯୋଉଟା ଆପଣଙ୍କର 20 ରୁ 50 କେବି ପଡୁଛି ଠିକ ଅଛି। ଆଉ ଏଠି ଆପଣ ମାନଙ୍କର କ୍ୟାପଚା ଦେବାକୁ ପଡିବ। ଏବେ ବର୍ତ୍ତମାନ ସର୍ଭର ଇସ୍ୟୁ ପାଇଁ ବୋଲିକି ଆସୁନାହିଁ ଚେଷ୍ଟା କରିବେ ଠିକ ଅଛି। ଦେଖନ୍ତୁ ଏ ପ୍ରକାର ଆପଣ ମାନେ ଅପଲୋଡ କରିନେବେ ଠିକ ଅଛି। ସିଗ୍ନେଚର ଅପଲୋଡ କଲା ପରେ ଏଇଟା ଆପଣଙ୍କର କ୍ୟାପଚା ଦେଇଦେବେ ଠିକ ଅଛି। କ୍ୟାପଚା ଯେଉଁ ପ୍ରକାର ଅଛି ସେ ପ୍ରକାର ଦେବାକୁ ପଡିବ ଆପଣଙ୍କୁ ଠିକ ଅଛି ନା। ଦେଇ ସାରିଲା ପରେ ଆପଣ ମାନେ ଏଠି ଡିକ୍ଲାରେସନ ଟାକୁ କ୍ଲିକ କରିବାକୁ ପଡିବ। ଡିକ୍ଲାରେସନ କ୍ଲିକ କରିସାରିଲା ପରେ ଏଠି ଆପଣଙ୍କର ପ୍ରିଭିୟୁରେ କ୍ଲିକ କରିବାକୁ ପଡିବ ଠିକ ଅଛି। ପ୍ରିଭିୟୁରେ କ୍ଲିକ କରିବେ ଠିକ ଅଛି। ପ୍ରିଭିୟୁରେ କ୍ଲିକ କଲା ପରେ ଏଇଭଳିଆ ପପ୍ ଗୋଟେ ଆସିବ ଆପଣଙ୍କ ପାଖରେ ଡୁ ୟୁ ୱାଣ୍ଟ ଟୁ ପ୍ରିଭିଉ ରେଜିଷ୍ଟ୍ରେସନ ଠିକ ଅଛି। ତାପରେ ଏଇଟା ଓକେ କ୍ଲିକ କରିବେ ଯଦି ଆପଣ ରିଚେକ୍ କରିବେ ରିଚେକ୍ କରିସାରିଲା ପରେ ଠିକ ଅଛି ଯଦି ଆପଣ ମାନେ ଓକେ କ୍ଲିକ କରିବେ ଠିକ ଅଛି। ଦେଖିବା ନଉଛି କି ନାଇଁ ସାଇଟ୍ କୁ କଣ ଆସୁଛି ନା ନବ ଆଇ ଥିଙ୍କ ନବ ଭଳି ଲାଗୁଛି ଯେ ନେଇଯାଉ ପୁରା। ଦେଖିବା ନେଲେ ତ ଭଲ କଥା ଆଉ। ହଁ ନେଇଗଲି। ନେଇଗଲେ ଏଭଳିଆ ଆପଣଙ୍କର ଗୋଟେ ଡିଟେଲ ଆସିବ ରିଚେକ୍ କରିବେ ଠିକ ଅଛି। ପ୍ରତ୍ୟେକ ଛୋଟ ଛୋଟ ଜିନିଷକୁ ରିଚେକ୍ କରିବେ ରିଚେକ୍ କରିଲା ପରେ ହିଁ ଆପଣଙ୍କର ଫାଇନାଲ ସବମିଟ୍ କରିବେ ଠିକ ଅଛି। ୱିଦାଉଟ୍ ଚେକିଂ ରେ ଆପଣ ମାନେ କିଛି ବି କରିବେ ନାହିଁ ଠିକ ଅଛି। ତାପରେ ସବମିଟ ରେ କ୍ଲିକ କରିବେ ଠିକ ଅଛି। ଦେଖନ୍ତୁ କଣ କରିବା କୁହ ଦିସ୍ ସର୍ଭର ଇଜ ଅନଆଭାଇଲେବଲ। କେତେ କଣ ଅଛି ପିଲା ପାଠ ପଢିବେ ନା ଏଇଟା ଅନଲାଇନ କରିବାକୁ ଜଗିବେ କଣ କରିବାକୁ। ଆପଣ ମାନଙ୍କୁ କଳେ ବେଳେ କୌଶଳେ ସେଟା ରେଫରେଶ କରି କରି ମଧ୍ୟ ଚେଷ୍ଟା କରନ୍ତୁ ଠିକ ଅଛି। ତାପରେ ପଳେଇ ଆସିଲା ପରେ ଏଠି ଦେଖନ୍ତୁ ରାଇଟ୍ କ୍ଲିକ୍ କରିବ ଏଇଟା ଯୋଉ ସବୁ ଇଏଟା ଇଣ୍ଟୁ ମାର୍କ ଆସୁଛି ଏଇଟା ଯେତେବେଳେ ରାଇଟ୍ ଯୋଉ ପର୍ଯ୍ୟନ୍ତ ଆପଣ ମାନଙ୍କର ରାଇଟ୍ ଚିହ୍ନ ହେଇନି ସବମିଟ ପର୍ଯ୍ୟନ୍ତ ଏକ୍ସେପ୍ଟ ଅଣ୍ଡରଟେକିଂ ଆଣ୍ଡ ସବମିଟ ଆପ୍ଲିକେସନ ସେ ପର୍ଯ୍ୟନ୍ତ ଯୋଉ ମାନଙ୍କର
ଏଇଟା ସେ ରାଇଟ୍ ଚିହ୍ନ ଆସିନି ସେ ପର୍ଯ୍ୟନ୍ତ ଆପଣ ମାନେ ଚେଷ୍ଟା କରିବେ ଠିକ ଅଛି। ତାପରେ ଏଠି ଦେଖନ୍ତୁ ସାଇଡ୍ ଆଡେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ମାରିବେ ଠିକ ଅଛି। ଏଇଟା ଅପରେସନ ରେ ଓକେ କରିବେ ଠିକ ଅଛି। ପୁଣି ଥରେ ପ୍ରିଭ୍ୟୁ କରିବା ପାଇଁ ଆପଣମାନଙ୍କୁ ଦଉଛି ଠିକ ଅଛି। ହେଲା ପରେ ଏଇଟା ସାଇଡ୍ ଟା ତ ସ୍ଲୋ ଅଛି, ଜଲ୍ଦି ଜଲ୍ଦି ହେଇପାରୁନି। ଆପଣ ତ ଜାଣିଥିବେ ଯୋଉ ପ୍ରକାର ରାଲି ପାଲି ହେଲାଣି ଅନଲାଇନ ପାଇଁ ଠିକ ଅଛି। ଏଇଭଳିଆ ହେଲା ପରେ ଆପଣ ମାନେ ଦେଖିବେ ରିଚେକ୍ କରେକ୍ସନ କରିବେ। ଥରେ ଯଦି ଆପଣ ମାନେ ସବମିଟ କରିଦେବେ ତାହେଲେ କରେକ୍ସନ କରିବା ମୁସ୍କିଲ ହେବନି କରେକ୍ସନ ଠିକ ଅଛି। ସେଥିପାଇଁ ସ୍ପେଲିଂ ୱାଇଜ ଡେଟ୍ ଅଫ୍ ବାର୍ଥ ସବୁ ଆପଣ ମାନେ ଚେଷ୍ଟା କରନ୍ତୁ ଠିକ ଅଛି। ଚେଷ୍ଟା କଲା ପରେ ଆପଣ ମାନେ ଫିଲ୍ଅପ୍ করে ଆମର ସବମିଟ କରନ୍ତୁ ଠିକ ଅଛି। ଦେଖନ୍ତୁ ମୋର ଏଇ ସେକେଣ୍ଡ ଅପସନ ଟା ବି ରାଇଟ୍ ଚିହ୍ନ ଆସିଲା ଠିକ ଅଛି। ଗ୍ରୀନ କଲର ରାଇଟ୍ ଚିହ୍ନ ଆସିଲା ମୋ ଥାର୍ଡ ଅପସନ ରେ ଠିକ ଅଛି। ଏଠି ଡକ୍ୟୁମେଣ୍ଟ ଡିଟେଲ ଦେବାକୁ ପଡିବ ଠିକ ଅଛି। ଏଠି ଆପଣଙ୍କର ପ୍ରୋଭାଇଡ ଡକ୍ୟୁମେଣ୍ଟ ଡିଟେଲ ରେ କ୍ଲିକ୍ କରିବେ ଠିକ ଅଛି। ଡୁ ୟୁ ୱାଣ୍ଟ ଟୁ ଡୁ ଦିସ୍ ଅପରେସନ ଓକେ ଠିକ ଅଛି। ଦେଖିବା ଆଉ ଥରେ ପୁଣି ସର୍ଭର ଅନଆଭେଲେବଲ ଦେଖୁଛି ନା ଖୋଲୁଛି ଦେଖିବା ଆଉ। ଦେଖନ୍ତୁ ଖୋଲିଲା ପରେ ଏଠି ଆପଣ ମାନେ ଠିକ ଅଛି ଆପଣଙ୍କର ଆଧାର ନମ୍ବର ଦେବାକୁ ପଡିବ ନାହିଁ ଠିକ ଅଛି। ଦେଲା ପରେ ଏଠି ଆପଣଙ୍କର ଏଇଟା ସବୁ ତ ଅଟୋମେଟିକାଲି ପଳାଇବ ଠିକ ଅଛି। ଏଇଟା ଅଛି ଆପଣଙ୍କର ଅପସନାଲ ଠିକ ଅଛି। ଅପସନାଲ ଦେଲେ ଦେଇପାରନ୍ତି ନାହିଁ ତ ଆପଣ ଛାଡି ଦେଇପାରନ୍ତି ଠିକ ଅଛି। ଯେହେତୁ ମୋର ଏପର୍ଯ୍ୟନ୍ତ ଆସିନି କାଷ୍ଟ ସାର୍ଟିଫିକେଟ ମୁଁ ଦେବିନି ଠିକ ଅଛି। ସବମିଟ ଉପରେ କ୍ଲିକ୍ କରୁଛୁ। ନା ଅପସନାଲ ଟା ଆପଣ ଯଦି ପ୍ରୋଭାଇଡ କରୁଛନ୍ତି ଠିକ ଅଛି, ଅଦରୱାଇଜ ଆପଣ କଲେ ବି କିଛି ଅସୁବିଧା ନାହିଁ। ସବମିଟ ଉପରେ କ୍ଲିକ୍ ଦେଖନ୍ତୁ କଣ ଏଇଟା ଆର ଧୈର୍ଯ୍ୟ ନାହିଁ ଆଉ ଖୋଲିବ ନା 5 ଥର କଲେଣି ମୁଁ ଆଉ ଖୋଲିବନି। ଆର ଆଉ ଧୈର୍ଯ୍ୟ ନାହିଁ ଆଉ ଖୋଲିବ ଠିକ ଅଛି। ନେକ୍ସଟ ଭିଡିଓରେ ଆପଣ ମାନଙ୍କୁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କି ପ୍ରକାର କରିବେ ସେଇଟା ଆପଣଙ୍କର ଭିଡିଓଟା ଦେଇଦେବି ଠିକ ଅଛି। ଆଉ ଖୋଲିବନି ଏଇଟା ଆଉ ଖୋଲିବନି ଆଉ ଖୋଲିବନି ଆଉ ଧୈର୍ଯ୍ୟ ନାହିଁ ଆର ଆଉ ସମ୍ଭାଳି ପାରିବନି। ଛାଡ ଖୋଲିଲେ କରିବା ଆଉ ତ ଏତିକି। ତ ଆଜିର ଭିଡିଓ ଏତିକି, ଯୋଉ ବାକି ରହିଲା ସେଇଟା ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କୁ ଦେଇଦେବି। ନେକ୍ସଟ ପ୍ରୋସେସ ଟା କି ପ୍ରକାର କରିବେ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଟା କି ପ୍ରକାର କରିବେ ମୁଁ ସେଇଟା ଆଉ ସେ ଭିଡିଓ ଦିଟା ଭିଡିଓ ମୁଁ ଆପଣମାନଙ୍କୁ ଅପଲୋଡ କରିଦେବି। ଆପଣମାନେ ଦେଖିକି କରିବେ ଠିକ ଅଛି। ତ ଜୟ ହିନ୍ଦ ଜୟ ଭାରତ।